ନମସ୍କାର, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ଶୁକ୍ରବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏପରି ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ଖରାକୁ ଦେଖି ରାଜ୍ୟ ସରକାରଙ୍କର ବଡ଼ ନିର୍ଦ୍ଦେଶ। ଆଜିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ। ତେବେ ରାଜ୍ୟରେ ଏପ୍ରିଲ ମାସ ଆରମ୍ଭରୁ ହିଁ ସୂର୍ଯ୍ୟଙ୍କର ପ୍ରକୋପ ଅସହ୍ୟ ହେବାରେ ଲାଗିଛି। ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ଅନୁଭୂତ ହେଉଥିବା ବେଳେ ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କଲାଣି। ଏହି ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ ସକାଳୁଆ କ୍ଲାସ୍ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ବର୍ତ୍ତମାନ ସ୍କୁଲଗୁଡ଼ିକ ସକାଳ 6ଟା 30 ମିନିଟରେ ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ସ୍କୁଲ ସମୟ ଅଧିକ ଥିବାବେଳେ ଖରା ବଢ଼ିବା ଯୋଗୁଁ ପିଲାମାନେ ଘରକୁ ଫେରିବା ସମୟରେ ଅଂଶୁଘାତର ଶିକାର ହେବାର ଆଶଙ୍କା ରହିଥିଲା। ଏହି ନୂଆ ସମୟସୂଚୀ ଗ୍ରୀଷ୍ମ ଛୁଟି ଆରମ୍ଭ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସରିବ ମାଟ୍ରିକ ଖାତା ଦେଖା। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବାର ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ସରିବ ମାଟ୍ରିକ ସବଜେକ୍ଟିଭ ପରୀକ୍ଷାର ଉତ୍ତର ଖାତା ଦେଖା। ମାର୍ଚ୍ଚ 19ରୁ ଏହି ମୂଲ୍ୟାୟନ ପ୍ରକ୍ରିୟା ରାଜ୍ୟର 30ଟି ଯାକ ଜିଲ୍ଲାରେ 50ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲି ଆସୁଛି। ଅନ୍ୟପକ୍ଷରେ ଦୁଇଟି ଜିଲ୍ଲାରୁ ଉତ୍ତର ଖାତା ବୁଧବାର ପହଞ୍ଚିବାର ସୂଚନା ମିଳିଛି। ମାଟ୍ରିକ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତା ମୂଲ୍ୟାୟନ ଲାଗି 13,000ରୁ ଅଧିକ ଶିକ୍ଷକ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ସ୍ୱ ଜନଗଣନା କରିଛନ୍ତି 17,000। ଅଧିକରୁ ଅଧିକ ସାମିଲ ହେବାକୁ ମୁଖ୍ୟ ଶାସନ ସଚିବଙ୍କର ଅପିଲ। ତେବେ ରାଜ୍ୟର ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ ସ୍ୱ ଜନଗଣନା କରିଛନ୍ତି 17,000 ଲୋକ। ସ୍ୱ ଜନଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କଲେ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ। ତେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ରାଜ୍ୟରେ କେମିତି ଜନଗଣନା ଚାଲିଛି, ସେ ନେଇ ବୈଠକ ଡାକି ଆଲୋଚନା କରିଛନ୍ତି। ତେବେ ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ ଏବଂ ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଆତ୍ମ ଜନଗଣନା ପ୍ରକ୍ରିୟାକୁ ଅଧିକରୁ ଅଧିକ ସାମିଲ ହେବା ପାଇଁ ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ଲୋକଙ୍କୁ ଅପିଲ କରିଛନ୍ତି। ତେବେ ଏପ୍ରିଲ 1ରୁ ରାଜ୍ୟରେ ଡିଜିଟାଲ ଜନଗଣନା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ଜନତା। ତେବେ ଜନଗଣନାରେ ତଥ୍ୟ ଗୋପନୀୟ ରହିବ। ଜନଗଣନା ପାଇଁ ସରକାର 33ଟି ପ୍ରଶ୍ନ ତିଆରି କରିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଡେଙ୍ଗୁ ଟିକା। ଜାପାନର ଟାକେଡା କମ୍ପାନୀକୁ ଆମଦାନୀ ସୁପାରିଶ। ତେବେ ଭାରତରେ ଡେଙ୍ଗୁ ରୋଗ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଇତିମଧ୍ୟରେ ଡେଙ୍ଗୁ ବିରୋଧରେ ଲଢ଼େଇ କରିବା ପାଇଁ ଦେଶକୁ ଖୁବ୍ ଶୀଘ୍ର ପ୍ରଥମ ଟିକା ମିଳିପାରେ। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ organisation ଅଧୀନରେ ଏକ ବିଶେଷଜ୍ଞ ପ୍ୟାନେଲ ଚଳିତ ବର୍ଷ ଜାପାନର ବାୟୋଫାର୍ମା କମ୍ପାନୀ ଟାକେଡାର ଟେଟ୍ରାଭାଲେଣ୍ଟ ଡେଙ୍ଗୁ ଟିକାର ଆମଦାନୀ ଲାଗି ଅନୁମତି ଦେବାକୁ ସୁପାରିଶ କରିଛନ୍ତି। ଏହି ଟିକାର ବ୍ୟାପକ ବୈଶ୍ୱିକ ଏବଂ ଭାରତୀୟ କ୍ଲିନିକାଲ ତଥ୍ୟକୁ ଅନୁଧ୍ୟାନ କରିବା ପରେ ସବଜେକ୍ଟ ଏକ୍ସପର୍ଟ କମିଟି କହିଛି ଯେ ଏହା ଏକ ଗ୍ରହଣୀୟ ସୁରକ୍ଷା ପ୍ରୋଫାଇଲ ଏବଂ ନିରନ୍ତର ଦକ୍ଷତା ପ୍ରଦର୍ଶନ କରୁଛି, ଯାହାକି ଏହାର ନିୟାମକ କ୍ଲିୟରାନ୍ସ ଲାଗି ପଥ ପରିଷ୍କାର କରୁଛି। ଯଦି ଜାତୀୟ ଡ୍ରଗ୍ସ ନିୟାମକ ଏହାକୁ ଅନୁମତି ଦିଅନ୍ତି, ତେବେ ଏହି ଟିକା ଖୁବ୍ ଶୀଘ୍ର ଦେଶରେ 4ରୁ 60 ବର୍ଷୀୟଙ୍କ ଲାଗି ଉପଲବ୍ଧ ହୋଇପାରେ। ପରବର୍ତ୍ତୀ ଖବର, ସହରରେ ବନ୍ଦ ହୋଇଯିବ ଏଲପିଜି, ପିଏନଜି ସଂଯୋଗ ବାଧ୍ୟତାମୂଳକ। ତେବେ ଯୁଦ୍ଧ ଯୋଗୁଁ ଏଲପିଜି ବିତରଣ ସାରା ଦେଶରେ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଏହି ଅଭାବକୁ ମେଣ୍ଟାଇବାକୁ କେନ୍ଦ୍ର ସରକାର ବିକଳ୍ପ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ନିର୍ଦ୍ଦେଶ ଆଧାରରେ ଆଗକୁ ରାଜ୍ୟର ସହରାଞ୍ଚଳରେ ଏଲପିଜି ସିଲିଣ୍ଡର ବିତରଣକୁ ବନ୍ଦ କରିବେ ସରକାର। ଏହା ବଦଳରେ ଉପଭୋକ୍ତାଙ୍କୁ ପିଏନଜି କନେକ୍ସନ ଯୋଗାଇ ଦିଆଯିବ। ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ଦେଶରେ ସଙ୍କଟ ସ୍ଥିତି ଆଣିଛି। ଚାରିଆଡ଼େ ଇନ୍ଧନ ଓ ଶକ୍ତିର ଅଭାବକୁ ନେଇ ଚିନ୍ତା ବଢ଼ୁଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ତେବେ ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଝିଅ ଜନ୍ମ ହେବାର ବର୍ଷକ ଭିତରେ ଟଙ୍କା ପଠାଇବେ ସରକାର। ତେବେ ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ଟଙ୍କା ପଠାଇବେ ବୋଲି ସେ କହିଛନ୍ତି। 21 ବର୍ଷ ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ। ତେବେ ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ, ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ନେଇ ଘୋଷଣା ହୋଇଥିଲା। କନ୍ୟା ସୁମଙ୍ଗଳ ଯୋଜନା ଏଜୁକେସନ୍ ବେସ୍ଡ ହେବ ବୋଲି ସୂଚନା ଦିଆଯାଇଥିଲା। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ଯୋଜନା କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି କଡ଼ାକଡ଼ି ପିୟୁସିସି ଯାଞ୍ଚ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କାର ଫାଇନ୍। ତେବେ ଆଜିଠାରୁ ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଫାଇନ୍ ଦେବାକୁ ପଡ଼ିବ। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡ଼ଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ତେବେ ପିୟୁସିସି ନଥିଲେ 10,000 ଟଙ୍କାର ଜୋରିମାନା ଲଗାଯିବ। ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ମଧ୍ୟ ବାକି ରହିଛି। ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ ଏପ୍ରିଲ 1 ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ତେବେ 2 ତାରିଖ, ଅର୍ଥାତ୍ ଆଜିଠାରୁ ଯାଞ୍ଚ ଜୋରଦାର ହେବ। ପରବର୍ତ୍ତୀ ଖବର, ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ। 13,000 କମିଲା ଦର। ଆଜି ସୁନା ଓ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନାର ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଉଛି। ବିବାହ ଋତୁର ପୂର୍ବରୁ ଏହି ହ୍ରାସ ଏକ ସୁଯୋଗ ଭାବରେ ମଧ୍ୟ ଦେଖାଦେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3,333 ହ୍ରାସ ପାଇ ପ୍ରତି 10 ଗ୍ରାମ 1,50,375ରେ ପହଞ୍ଚିଛି। ଏହି ସମୟରେ ରୂପାର ମୂଲ୍ୟ 1,337ର ଏକ ବଡ଼ ହ୍ରାସରେ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।